କେଉଁ ଯାତ୍ରାନୁଷ୍ଠାନର କେବେ କେଉଁଠି ଆଗାମୀ ଯାତ୍ରା ବର୍ଷର ଆଖଡ଼ା ପୂଜା। ଜୟ ଜଗନ୍ନାଥ। ନମସ୍କାର, ମୁଁ ସନ୍ତୋଷ କୁମାର ଟିକେ କଥା ୟୁଟ୍ୟୁବ ଚ୍ୟାନେଲର ଆଜିର ଇଏ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏବେ ଆସନ୍ତୁ ଯିବା ଆମର ଆଜିର ଆଲୋଚନାର ବିଷୟବସ୍ତୁ, ଅର୍ଥାତ୍ ଆଗାମୀ ଯାତ୍ରା ବର୍ଷ 2024-25 ପାଇଁ କେଉଁ ଯାତ୍ରା ଅନୁଷ୍ଠାନ କେତେ ତାରିଖରେ କେଉଁଠି ନିଜର ଆଖଡ଼ା ପୂଜା, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଆସନ୍ତୁ ପ୍ରଥମେ ଯିବା ଯାତ୍ରା ସିଂହ ବାହିନୀ, ନୂତନ ଯାତ୍ରା ଅନୁଷ୍ଠାନ, ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହ ବାହିନୀ, ଯାହାର ପ୍ରଯୋଗ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ, ବାଲିଆପାଳ, ବାଲେଶ୍ୱର। ତାଙ୍କର ଆଖଡ଼ାଶାଳଟି ହେଉଛି ଅମର୍ଦା ରୋଡ୍, ଗାନ୍ଧୀ ଛକ ପାଖ ହୋଟେଲ ଆହାର ପରିସର। ଏହିଠାରେ ଆଗାମୀ ଜୁନ 19 ତାରିଖରେ ଯାତ୍ରା ସିଂହ ବାହିନୀର ଆଖଡ଼ା ପୂଜା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ସ୍ୱର୍ଣ୍ଣମହଲର ଆଖଡ଼ାଶାଳ ବାଙ୍କୁଆଳ ଭୁବନେଶ୍ୱରରେ ଜୁନ 19 ତାରିଖରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି ପ୍ରଯୋଜନା ସଂସ୍ଥା ତରଫରୁ। ସେହିପରି ଯାତ୍ରା ରଙ୍ଗମହଲ, ଏଭରଗ୍ରୀନ ଯାତ୍ରା ଅନୁଷ୍ଠାନ, ଏଭରଗ୍ରୀନ ପ୍ରଯୋଜକ ସତ୍ୟ ଜେନାଙ୍କ ପ୍ରଯୋଜିତ ଯାତ୍ରା ରଙ୍ଗମହଲର ଆଖଡ଼ା ପୂଜା ଆଗାମୀ ଜୁନ 19 ତାରିଖ ବୁଧବାର ଜାଗମରା ଖଣ୍ଡଗିରି ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ନାଟ୍ୟ ସମ୍ରାଟ ପୃଥିବୀରାଜ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ଅବଦାନ ନାଟ୍ୟ ସମ୍ରାଟ ପୃଥିବୀରାଜର ଆଖଡ଼ା ପୂଜା ଜୁନ 19 ତାରିଖରେ ବିକ୍ରମତୀରଣ ଯାଜପୁରରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏ ହେଲା 4 ଗୋଟି ଯାତ୍ରାନୁଷ୍ଠାନ, ଅର୍ଥାତ୍ ଏହି 4 ଗୋଟି ଯାତ୍ରାନୁଷ୍ଠାନ ଯାତ୍ରା ସିଂହ ବାହିନୀ, ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ରଙ୍ଗମହଲ, ନାଟ୍ୟ ସମ୍ରାଟ ପୃଥିବୀରାଜ ଆଗାମୀ ଯାତ୍ରା ବର୍ଷ ପାଇଁ ଜୁନ 19 ତାରିଖରେ ଏହି ସ୍ଥାନରେ ନିଜର ଆଖଡ଼ା ପୂଜା କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସେ ଯାତ୍ରା ଯାଜ୍ଞସେନୀର ଆଖଡ଼ା ପୂଜା ଆଗାମୀ ଜୁନ 21 ତାରିଖ ଶୁକ୍ରବାର ଷଠୀପୁର ଲିଙ୍ଗେଶ୍ୱର ଯାଜପୁରରେ। ଏ ହେଲା ବର୍ତ୍ତମାନ ସୁଦ୍ଧା 5 ଗୋଟି ଯାତ୍ରାନୁଷ୍ଠାନ ଯେଉଁମାନେ କି ନିଜର ଆଖଡ଼ା ପୂଜା ସମ୍ପର୍କରେ ସୂଚନା ପ୍ରଦାନ କରିଅଛନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଟିକେ କଥା ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ, ଆମର କାର୍ଯ୍ୟକ୍ରମ ଦେଖିସାରିଲା ପରେ ମତାମତ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଏ ହେଲା ଆଜିର ଯେଉଁ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇଥିବା 5 ଗୋଟି ଯାତ୍ରାନୁଷ୍ଠାନର ଆଖଡ଼ା ପୂଜା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଆଜିର ଇଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ।